ପରବର୍ତ୍ତୀ ଖବରକୁ ଆସିବା ଓଡ଼ିଶା ଆସୁଛନ୍ତି ଆମିକସ୍ କ୍ୟୁରି ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି 22ରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର ସ୍ଥିତି ସମୀକ୍ଷା ପରେ 27 ତାରିଖ ପୂର୍ବରୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି 27ରେ ହେବ ଗୋଟେ ଯେଉଁ ଅର୍ଡର ଅଛି କି ଆପଣ ଯାଇକି ସେଠି ଆମିକସ୍ ଭିଜିଟ୍ କରିବେ ତାପରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାପରେ ଗୋଟେ ରିପୋର୍ଟ ଦେବେ କୋର୍ଟରେ ସୋ ସେଥିପାଇଁ ରଞ୍ଜିତ କୁମାର ଆଉ ପ୍ରିୟା ହିଙ୍ଗରାନୀ ଆଉ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଷ୍ଟେଟ୍ କାଉନସିଲ୍ ହେଲା କି ଆଡମିନିଷ୍ଟ୍ରେଟର କାଉନସିଲ୍ ହେଲା ସମସ୍ତେ ଆମେ 22 ତାରିଖ ଭିଜିଟ୍ କରିବୁ 23 ତାରିଖ ଦିନ ସେଠି ସମସ୍ତଙ୍କୁ ଡାକି କଥାବାର୍ତ୍ତା କରିବୁ 24 ତାରିଖ ଆମେ ରିଟର୍ନ କରିବୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ 22 ଏବଂ 23 ଫେବୃଆରୀରେ ଶ୍ରୀମନ୍ଦିର ପରିଦର୍ଶନ କରିବା ପାଇଁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉକ୍ତ ପରିଦର୍ଶନରେ ସମସ୍ତ ଷ୍ଟେକ୍ ହୋଲ୍ଡର ସରକାର ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବାୟତ ନିଯୋଗ ମଧ୍ୟ ଉପସ୍ଥିତ ରହି ନିଜ ନିଜର ସଜେସନ୍ ଦେବେ ବୋଲି ମଧ୍ୟ ସେଥିରେ ନିର୍ଦ୍ଦେଶରେ ଲିଖିତ ଅଛି ଅଧିକ ସୂଚନା ଜାଣିବା ଆମ ସହିତ ଅଛନ୍ତି ପୁରୀ ପ୍ରତିନିଧି ଫୋନ୍ ଲାଇନ୍ରେ ଅକ୍ଷୟ ମିଶ୍ର ଅକ୍ଷୟ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କର ରାୟ ରହିଥିଲା ଏବଂ ମାମଲାର ରାୟ ଶୁଣାଯାଇଛି କ'ଣ ପ୍ରଥମେ ରାୟରେ ଆସିଥିଲା ଏବଂ ଯେଉଁଭଳି ଭାବରେ ଆମିକସ୍ କ୍ୟୁରି ନୂଆ ଆମିକସ୍ କ୍ୟୁରି ଓଡ଼ିଶା ଗସ୍ତରେ ଆସୁଛନ୍ତି ତାଙ୍କର ପ୍ରଥମ ଲକ୍ଷ୍ୟ କ'ଣ ରହିବ କାହାକୁ କେଉଁ ଦିଗକୁ ବେଶୀ ପ୍ରାଧାନ୍ୟ ଦେବେ ଦେଖନ୍ତୁ ଶ୍ରୀମନ୍ଦିର ସଂସ୍କାରକୁ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ରହିଥିଲା ଏବଂ ବିଶେଷ ଭାବରେ ଯିଏ ନୂତନ ଆମିକସ୍ କ୍ୟୁରି ଯିଏ ନିଯୁକ୍ତି ଯାଇଥିଲା ରଞ୍ଜିତ କୁମାର ତାଙ୍କର ସେ ଆଜି ରିପୋର୍ଟ ଉପସ୍ଥାପନ କରିଥିଲେ ଯେହେତୁ ପୂର୍ବ ଆମିକସ୍ କ୍ୟୁରି ଯାଇଥିଲେ ଗୋପାଳ ସୁବ୍ରମଣ୍ୟମ ସେ ପୁରୀ ଆସିକି ମଧ୍ୟ ସମସ୍ତ ସେବାୟତ ବିଭିନ୍ନ ପ୍ରତିନିଧି ଆଲୋଚନା କରିଥିଲେ ଏବଂ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ ସେ ରିପୋର୍ଟକୁ ଆଜି ରଞ୍ଜିତ କୁମାର ଉପସ୍ଥାପନ କରିଛନ୍ତି ଏବଂ ଯାହା ସୂଚନା ରହିଛି କି ସେ ଫେବୃଆରୀ 22, 23 ଏବଂ 24 ତିନି ଦିନ ପୁରୀ ଆସିବେ 22 ତାରିଖ ତାଙ୍କ ପୁରୀ ଗସ୍ତ ରହିଛି ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଲେ କି ସେ 3 ଦିନ ଯେଉଁ ପୁରୀ ଆସିବେ ତାଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ କାରଣ ଯେଉଁଭଳି ଭାବରେ ଆମିକସ୍ କ୍ୟୁରି ଆସିଥିଲେ ପୂର୍ବରୁ ସେ ମଧ୍ୟ ସେବାୟତ ନିଯୋଗ ହୁଅନ୍ତୁ ପରିଚାଳନା କମିଟି ହୁଅନ୍ତୁ ଗଜପତି ମହାରାଜା ହୁଅନ୍ତୁ ଏବଂ ଶଙ୍କରାଜଙ୍କୁ ହୁଅନ୍ତୁ ତାଙ୍କ ସହିତ ଆଲୋଚନା କରି ପରାମର୍ଶ ନେଇଥିଲେ ଏବଂ ଯେଉଁ ସୁପ୍ରିମକୋର୍ଟ ଯେଉଁ ଅନ୍ତରଣ ନିର୍ଦ୍ଦେଶ ଦେଇଥିଲେ 12ଟି ପ୍ରସ୍ତାବକୁ ନେଇକରି ସେ 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବକୁ ଶ୍ରୀମନ୍ଦିର ପରିଚାଳନା କମିଟି ମୋହର ମାରିଛି 3ଟି ପ୍ରସ୍ତାବକୁ ନେଇକି ତାଙ୍କ ଭିତରେ ଟିକେ ଅସନ୍ତୋଷ ଦେଖାଯାଇଥିଲା ସେ 3ଟି ପ୍ରସ୍ତାବ ରହିଥିଲା କି ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ଆଇନର ପରିବର୍ତ୍ତନ ସଂଶୋଧନ ଏବଂ ଅନ୍ୟପଟେ କହିବା ଯେ ବଂଶାନୁକ୍ରମ ସେବା ଉଚ୍ଛେଦ ଏବଂ ପ୍ରାପ୍ୟ ପାଉଣା ପ୍ରସଙ୍ଗ ତେଣୁ ଏହି 3ଟି ପ୍ରସଙ୍ଗକୁ ନେଇକି ସେବାୟତମାନେ ଆଉ ଥରେ ଆମିକସ୍ କ୍ୟୁରି ପୁନର୍ବିଚାର କରନ୍ତୁ ବୋଲି ଆଲୋଚନା କରିଥିଲେ ଯେହେତୁ ସେ ରିଜାଇନ୍ ଦେଇଥିଲେ ତେଣୁ ନୂତନ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆସିଲେ ସେ ମଧ୍ୟ ସେହି ପ୍ରସଙ୍ଗକୁ ତାଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ଏଥିରେ ମଧ୍ୟ ସେବାୟତଙ୍କ ପକ୍ଷରୁ ଗୋଟେ ଲିଗାଲ ସେଲ୍ ମଧ୍ୟ ଗଠନ ହୋଇଛି ଯେଉଁମାନେ କି ଆମିକସ୍ କ୍ୟୁରିଙ୍କୁ ମଧ୍ୟ ଅବଗତ କରାଇବେ ଶ୍ରୀମନ୍ଦିର ସେବା ପୂଜା ଶ୍ରୀମନ୍ଦିର ପରମ୍ପରା ଶ୍ରୀମନ୍ଦିର ଯାହା ଯାହା ନୀତିକାନ୍ତି ରହିଛି ତାକୁ ସେ ଅବଗତ କରାଇବେ ଏବଂ ଯେଉଁ ଶ୍ରୀମନ୍ଦିରର ସତ୍ୟଲିପି ରହିଛି କୋଉ ସେବାୟତର କୋଉ ଅଧିକାର ରହିଛି ସେ କ'ଣ ସେବା ପୂଜା କରିବ ତାକୁ ମଧ୍ୟ ସେ ଆମିକସ୍ କ୍ୟୁରିଙ୍କୁ ଅବଗତ କରାଇବେ ଏବଂ ବିଶେଷ ଭାବରେ ତାଙ୍କର ଗସ୍ତକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଏବଂ ଯାହା ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରସଙ୍ଗ ଏବଂ ଗଜପତି ମହାରାଜ ମଧ୍ୟ ଆଜି ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି କି ସେମାନେ ପୁରା ପ୍ରସ୍ତୁତ ଅଛନ୍ତି ନୂତନ ଆମିକସ୍ କ୍ୟୁରି ପୁରୀ ଆସିଲେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ସମସ୍ତ ତଥ୍ୟ ଦିଆଯିବ ଏବଂ ତାଙ୍କର ଆବଶ୍ୟକ ଅନୁସାରେ ଯାହା ସେ ଚାହିଁବେ ତାଙ୍କୁ ସେହି ମଧ୍ୟ ତଥ୍ୟ ତାଙ୍କୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେପଟେ ସେବାୟତ ପ୍ରତିନିଧିମାନେ ମଧ୍ୟ ଖୁବ୍ ସନ୍ତୋଷ ବ୍ୟକ୍ତ କରିଛନ୍ତି କି ଆମିକସ୍ କ୍ୟୁରି ଯେହେତୁ ପୂର୍ବ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ପାଇଛନ୍ତି ତେଣୁ ତା ଦେହରେ ଯାହା ତଥ୍ୟ ରହିଛି ତେଣୁ ଆଉ କି ତଥ୍ୟ ଆବଶ୍ୟକ ତାକୁ ସମସ୍ତ ତଥ୍ୟ ଯୋଗାଇ ଦିଆଯିବ ତେଣୁ ମୋଟାମୋଟି ଭାବେ ସମସ୍ତେ ଅପେକ୍ଷା କରିଛନ୍ତି ନୂତନ ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଗସ୍ତକୁ ନେଇକରି ଏବଂ ସବୁ ମହଲରୁ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାଙ୍କୁ ସମସ୍ତ ତଥ୍ୟ ଦିଆଯିବ ବୋଲି ଯାହା ସୂଚନା ମିଳୁଛି ନିଶ୍ଚିତ ଭାବରେ ସମସ୍ତ ମହଲରୁ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଯେଉଁଭଳି ଭାବରେ ସମୀକ୍ଷା ପରେ 27 ତାରିଖ ପୂର୍ବରୁ ରିପୋର୍ଟ ଦେବେ ସେ ନେଇ ମଧ୍ୟ ସମସ୍ତଙ୍କର ନଜର ରହିଛି ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ